ଜୟ ଶ୍ରୀ ରାମ ଗାଇସ୍। ଆଉ ଆଜି ଅଷ୍ଟମୀରେ ଆପଣମାନଙ୍କୁ ବହୁତ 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 ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଏବେ ଆମେ ମର୍ଣ୍ଣିଂରେ ତ ଆଜି ଟିକେ ଜଲ୍ଦି ଉଠିଯାଇଛେ, କାହିଁକିନା ବହୁତ ସାରା କାମ ଅଛି। ସେଥିପାଇଁ ଏବେ ମାଆ ରେଡ଼ି କରିଦେଇଥିବେ ଯେ ଆଜି ଅଷ୍ଟମୀରେ ତ ଡଲା ଦିଆଯିବ, ତମେ ଡଲା ନେଇକି ଯିବା। ତମେ ଯାଇ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇସାରିଲା ପରେ ଯିବା ଡଲା ଦେଇତେ। ଆଉ ପୁରା ଭିଡ଼ିଓରେ ରୁହନ୍ତୁ। ଏବେ ଆମେ ପୁରା ଗାଧେଇ ଫାଧେଇ ପୁରା ରେଡ଼ି, ଏବେ ଆମେ ଯିବା ଡୋଲା ନେଇକି। ଆଉ ୟାକୁ ନେଇ ଯାଇ ଯିବୁ ପପା, ତୁ ଯିବୁ ତୁ ଯିବୁ ତୁ ଯିବୁ ଚା ଉଠି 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 ଚା। ବାପରେ, ତୁ ଯିବୁ ନା ପପା, ୟାକୁ ବି ନେଇଯିବା। ଚା ଚା ଚାଲ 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 ধো ধো সে কুলপি বালাটাকে ধো ভাই, ধো ধো তাকে ধো ধো এই জি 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 ভাই টিকে সাইড উঠ, ভাই টিকে সাইড উঠ। হ্যাঁ বল। তোমাকে সেত ওয়াটার খুঁজি খুঁজি আউছি ভাই রে। ଭିଡ଼ିଓ ବନଉଛୁ ଏ ସରି। Thank you.
ପେନ୍ସିଲ୍ ପୁରା ପୁରା ବହୁତ କ୍ଲୋଜ୍, ପୁରା ବହୁତ ଏକ୍ସାଇଟେଡ଼୍ ବି ଅଛୁ ଆମେମାନେ। ଭାଇ ଏତେ ସାରା ପବ୍ଲିକ୍ ରିଆକ୍ସନ୍, ପବ୍ଲିକ୍ ବି ବହୁତ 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 ସାରା ପବ୍ଲିକ୍ ବି ଅଛନ୍ତି, ପବ୍ଲିକ୍ ରିଆକ୍ସନ୍ ତ ମଜା ହିଁ ଆସିଯିବ ଭାଇ। ଭାଇ କିଛି ତ ହଟ୍କେ ହେବ, ବାସ୍ ଟିକେ ବାସ୍ ଆଉ ଖାଲି ଟିକେ ୱେଟ୍ କରିବା, ଆଉ ଏତେ ମଜା ହେବ ଭାଇ, ଦେଖିକି ହିଁ ମଜା ଆସିଯାଉଛି ବାସ୍ ସେବେଠୁ। ଚାଲ ଚାଲ ଭାଇ, ଭିଡ଼ ତ ଦେଖେଇ ପାରୁଥିବ ଭାଇ, ପବ୍ଲିକ୍ ତ ଦେଖେଇ ପାରୁଥିବ, ଆଉ ସେପଟର ଆମ ମନ୍ସିପ୍ ଘୁରୁଛି, ବାସ୍ ସେଇଠିକି ଯିବା ଆମେ ଏବେ ପ୍ରସ୍ତୁତ କରିବା, ଏବେ ସେଠିକି ଯିବା ପାଇଁ ଏବେ ଫାଇନାଲି ରେଡ଼ି ବି କରିଦେବା ଏବେ ସବୁ। ଏଇ କିନ୍ତୁ ଉଡ଼ିବ ଯେ ନା ସେ ଯୋଉ ମଜା, ଆଉ ଦେଖାଯିବ ଦେଖାଯିବ। ତମ କ୍ୟାମେରାମ୍ୟାନ୍ ପୁରା ରେଡ଼ି, ହେଇଅଛି।